जाऊँ मो शशुर घर जीव ये जगह बहुत भल लगे मत लोकेशन बहुत ही भल लगे। हेलो गाइस वेलकम बैक टू माय यूट्यूब चैनल राज एक्सप्रेस। तो फाइनली मुझे पलि आसी आ गोटे नुआ जगह आपण मानक पुणी थोड़ा देखी आ मुझे कौ घंच जंगल भितर पशे मो बाट पाऊनी कुआड़े जी कौन करी। आशा करुँच आपण मानक पूर्व भिडियोटी बहुत रु बहुत भल लगे बहुत यूट्यूबर मैंने आपण मानक भिडियो करके देखते बट यहाँ टे यूनिक थी मुझे जानी कहीं राज एक्सप्रेस जेहेतु छड़ा होता तो हे आगर किए दीज पलैले तो आम चलो ताको फॉलो कर आम भी जावा आम लक्ष्य स्थल में पहुँची जा आ डेरी करबे चलो। आपण मानकर घटगाँ पाखरे पूरा अवस्थित सेटा हूँ कौन मुझे आपण मैंने वीडियो देखले जानीपर जमारू भी कहबी आपण मैंने वीडियो देखते जानवे मुझे कहीं कहबी कौटी जाऊँ तो वीडियो देखले जानवे ना आ चलो मुझे जगार पहुँची मुझे देखो तुम गला तो देखिपे मु बर्तमान कुआड़े जाऊँगी ठीक आपण मैंने ठीक भावी मुझे जाऊँगी जोटा कि आपण मान मन भितर एवं आसूसी पड़िया जंगल भोजी करने जो मैंने भोजी करने इच्छा अच्छी से चिकेन फिकेन नहीं आस मुझे बस है आस आगू देखा हम कौन होते केते सुंदर जगह आपण मैंने देखिए गोटे गाड़ी आस तो चलो जा आगू देखा जाऊँ मो शशुर जीव कि मस्त प्लेस नाइस ओसम बाल सीरियसली मत लोकेशन बहुत ही भल लगे माने ओडिशा भितर मु जेतरा जगह बुलिया जाइए मत सबुठू यही लोकेशन टा सबुठू बेस्ट आ जदि आपण माने आपण मैंने नाइस प्लेस वाओ मस्त तौक जी तले भी आप शालापत्र काकुड़ी बहुत बढ़िया अच्छे जो मैंने भी गुंजा खाई आस तो ये जिनटा मिस करनी
ଏଇଟା ଦେଖିପାରୁଥିବେ। ତ ଆପଣମାନେ ତ ଜାଣି ସାରିଥିବେ ମୁଁ ଏବେ କେଉଁ ଜାଗାରେ କେଉଁ ଲୋକେସନ୍ରେ ହିଁ ଅଛି। ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ହି ବଢ଼ିଆ ଲୋକେସନ୍। ଆପଣମାନେ ଟିକେ ଆସୁଛନ୍ତି ତାହେଲେ ଟିକେ ଦେଖିକି ଆସିବେ। ପଥର ପଥର ଅଛି, ଦେଖିକି ଟିକେ ଆସିବେ। ଆଶା କରିବି ଆପଣମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିଶ୍ଚିତ ଏଇ ଜାଗାକୁ ଆସିବେ। ଆଉ କେମିତି କ'ଣ ଏନ୍ଜୟ କଲେ ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ସେଇଟା ମୋତେ କମେଣ୍ଟ ଜଣାଇବେ। ତ ଚାଲନ୍ତୁ ଏହାପରେ ନେକ୍ସଟ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ଆଉ এই ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦେବେ, କାରଣ ଆଗକୁ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବଦା ନୋଟିଫିକେସନ୍ ପହଞ୍ଚିବ। ଚାଲେ ଦେଖୁଥିବେ। ତ ଏବେ ହେଉଛି ମୁଁ ଆସିକି ଜଙ୍ଗଲ ଭିତରେ ପଶିଯାଇଛି। ମୁଁ ବାଟ ପାଉନି, କେଉଁଠୁ କ'ଣ ଯିବି, କ'ଣ କରିବି କିଛି ଜାଣିପାରୁନି। କାହିଁକି ନା ସେ ଯେଉଁ 2 ଜଣ ଥିଲେ, ସେ 2 ଜଣ ସେଆଡ଼େ କୁଆଡ଼େ କଟିଗଲେ ବଣ ଭିତରୁ। ମୁଁ ବାଟ ପାଇଲିନି କିଛି। ତାପରେ ତ ମୁଁ ଲୋକେସନ୍ ମାରୁଛି, ଲୋକେସନ୍ କିଛି ଆସୁନି, କାହିଁକି ନା ଏଠି ଟାୱାର ହିଁ ନାହିଁ। ତ ଚାଲ ଏବେ ଚୁପ୍ ଦେଖ, ମୁଁ ଗାଡ଼ି ଚଲାଉଛି ମାତ୍ର 20ରେ। କାହିଁକି କହିଲ, ଏଠି ପୁରା ଧୀରେ ଆମେ ହେଇକି ଏ ବଣ କ୍ରସ୍ କରିଦେବା। ନହେଲେ ଏଠି ବହୁତ ଲୋକ ଅଛନ୍ତି ତେଣ୍ଟା ମାରିବାର ହେଲା। ତ ସେଥିପାଇଁ ଆମେ ଧୀରେ କରି ପଳେଇଯିବା, ନହେଲେ ମାରିଦେବେ ହେଲା। ଚାଲ ହଉ, ଏତେ ସମୟ ପରେ ଗୋଟେ ଭାଇ ଗଲେ ଦେଖି ଟିକେ ମୋତେ ଟିକେ କୁତୁ ଲାଗିଲା। କାହିଁକି ନା ଭାଇ ଯେଉଁ ଗଲେ ମୋତେ ଟିକେ ନିର୍ଭୟ ଲାଗିଲା, ପୁଣି ଭୟ ଲାଗିଲା। ତ ଚାଲ ଏ ବଣ ଆମେ ଆଗେ କ୍ରସ୍ କରିବା, ଦେନ୍ ଟିକେ ଖାଇବା। ଖାଇସାରିକି ପୁଣି ଆଉ କୁଆଡ଼େ ମୁଁ ଯାଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ଠିକ୍ ଅଛି, ରହିଲି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।